ମାଲିକର ମୋର ଭୁବନେଶ୍ୱର ବାହାରିଲୁ। ଆଉ କିଛି ବାଟ ଗଲା ପରେ ଆମେ ଜଳଖିଆ କଲୁ। ତାପରେ ମୋ ମାଲିକ ମୋତେ କହୁଛି, ଆଚ୍ଛା କହିଲୁ, ଶାନ୍ତି କାହାକୁ କୁହାଯାଏ ଜାଣିଛୁ? ମୁଁ କହିଲି, ହଁ ସାର୍, ଜାଣିଛି। ସେ କହିଲା, କହିଲୁ ଦେଖିବା। ମୁଁ କହିଲି, ତମକୁ ଝାଡ଼ା ମାଡ଼ୁଥିବ, ହଗି ସାରିଲା ପରେ ଯେଉଁ ଆରାମଟା ମିଳେ, ତାକୁ ଶାନ୍ତି କୁହାଯାଏ। ମାଲିକ ପୁରା ବିଗିଡ଼ି ଗଲା ମୋ ଉପରେ ଆଉ ବହେ ସୋଦିଲା ମୋତେ। କିଛି ବାଟ ଗଲା ପରେ ମାଲିକର ପେଟ ଗଡ଼ବଡ଼ ହେଲା। କହିଲା, ଟିକେ ଗାଡ଼ିଟା ଆଗରେ ଥୋଇଲୁ, ମୁଁ ଟିକେ ଝାଡ଼ା ଆସେ। ମୁଁ କ'ଣ ଥୋଇଲି? ନା, ଗାଡ଼ି ସିଧା ନେଇକି ଗଲି, ମାର୍କେଟ ମଝିରେ ଗାଡ଼ିକୁ ଥୋଇଦେଲି, ଚାବି କାଢ଼ିଲି, ବାହାରିକି ପଦାରେ ଛିଡ଼ା ହେଲି। 10 ମିନିଟ୍ ପର୍ଯ୍ୟନ୍ତ ସେ ଗାଡ଼ି ଡହଳ ବିକଳ ହେଲା, କଷ୍ଟ ପାଇଲା, ଯନ୍ତ୍ରଣା ପାଇଲା। 10 ମିନିଟ୍ ପରେ ଆସିଲି, କିଛି ବାଟ ନେଇକି ମାଲିକକୁ ଛାଡ଼ିଲି, ତାର ଗଲା ଝାଡ଼ା, ଫେରିକି ଆସିଲା। ତାପରେ ମୁଁ ମାଲିକକୁ ପଚାରିଲି, ଶାନ୍ତି କାହାକୁ କୁହାଯାଏ ସାର୍ ଜାଣିଛନ୍ତି? ମୋ ଗୋଡ଼ ତଳେ ହାତ ତଳେ। କହିଲା, ତୁ ଠିକ୍ ଆନ୍ସର ଦେଇଥିଲୁ ରେ ଧନ, ମୁଁ ଶଳାଟି ଜାଣିନଥିଲି। ଆଉ No, no, no. ହଗି ସାରିଲା ପରେ ଯେଉଁ ଶାନ୍ତିଟା ମିଳେ, ଦୁନିଆରେ ତାଠୁ ବଡ଼ ଶାନ୍ତି ଆଉ କିଛି ନାହିଁ।